ଟଙ୍କା କେଦି ଚାଉଳ ନବୀନ ବାବୁ ଜିନ୍ଦାବାଦ ନବୀନ ବାବୁ ଜିନ୍ଦାବାଦ জানিও তো নবীন কেতে কলা যোজনা মাকে মমতা ଆଉ କହୁଥିନ ନା ଏ ଭଇନି ଆମ ଗାଁ ସୁନ୍ଦର ହେଲା ନବୀନ ପାଇଁ ତାଙ୍କରି ପରିଚୟ ନେତା ଭରତ ନାହିଁ ପଢିବା ପାଇଁ ଗଢ଼ିଲେ କେତେ କେତେ ସ୍କୁଲ ଫସଲ ପାଇଁ ଆଣିଲେ ଯୋଜନା ସବୁ ଭଲ ସବୁଠାରୁ ଭଲ ବିଜେଡି ଦଳ ଆମର ମାଟିରେ ଅଟେ ବଳ ତଲ ତଲ ଆରି ନାଇନି ଭାଇ ଟଙ୍କା କେଦି ଚାଉଳ